ତେଣୁ ପିଲାମାନଙ୍କ ପାଇଁ ଇତିହାସର ଯେଉଁ ସିଲେକ୍ଟିଭ କୋଶ୍ଚିନ୍ ଆମେ ପ୍ରୋଭାଇଡ଼ କରୁଛୁ, ବର୍ତ୍ତମାନ ସିରିଜ ତୁମର ଚାଲିଛି। ଆଜି ଗୋଟେ ଦିନରେ ଆମେ ତିନୋଟି ବିଷୟର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବୁ, ତ ସେଇ କୋଶ୍ଚିନ୍କୁ ତୁମେମାନେ ବାରମ୍ବାର ପ୍ରାକ୍ଟିସ୍ କର। ତ ଦେଖ, ଏଇଟା ହେଉଛି ପଞ୍ଚମ ପାଠ, ଯେଉଁଟାକି ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ। ତ ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ। ତ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କିଏ କରିଥିଲେ, ଯେଉଁଟାକି ମୌଲାନା ଆବୁଲ କଲାମ ଆଜାଦ। ତାପରେ ବୈଷୟିକ ଓ ଶିଳ୍ପ ଗବେଷଣା ପରିଷଦ କିଏ ଗଠନ କରିଥିଲେ, ଜବାହରଲାଲ ନେହୁର ଗଠନ କରିଥିଲେ। ସ୍ୱାଧୀନତା ପୂର୍ବରୁ ଭାରତରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ କିଏ ଥିଲେ, ଜବାହରଲାଲ ନେହୁର ଥିଲେ। ତାପରେ କେନ୍ଦ୍ରରେ କେବେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରାଳୟ ନାମରେ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି ହେଲା, କେବେ ନୂଆ ବିଭାଗ ସୃଷ୍ଟି ହେଲା, 1971ରେ ସୃଷ୍ଟି ହେଲା। ଭାରତରେ କେବେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବିକାଶ ଘଟିଲା, ଯେଉଁଟାକି ବିଂଶ ଶତାବ୍ଦୀର ଶେଷ ଦଶ। ଅନଏକାଡେମୀ ପ୍ରେଜେଣ୍ଟ ଇମର୍ଜ ମକ୍ ଟେଷ୍ଟ ସିରିଜ୍ ଫର୍ ଫାଇନାଲ ଏକ୍ଜାମ୍ସ ଫର୍ CBSE କ୍ଲାସ୍ 10 ଆଣ୍ଡ କ୍ଲାସ୍ 12 ପିଲାମାନଙ୍କ ପାଇଁ, ଯେଉଁଟାକି March 26 March 29 ପର୍ଯ୍ୟନ୍ତ ଆରମ୍ଭ ହୋଇଯାଉଛି, ସନ୍ଧ୍ୟା 5:00 PM। ତ ବାୟୋଲୋଜିର କେବଳ ଷ୍ଟାର୍ଟ ହେବ 2:00 PM। ତ ଆପଣମାନଙ୍କ ପାଇଁ ଆହୁରି ଗୋଟେ ବଢ଼ିଆ ଅଫର୍ ଅଛି, ଯେଉଁଟାକି CBSE କ୍ଲାସ୍ 12 ପିଲାମାନଙ୍କ ପାଇଁ 40% ଅଫ୍, ମାତ୍ର 3 ମାସର ସବସ୍କ୍ରିପ୍ସନ୍ ଆପଣ ନେବାକୁ ପଡ଼ିବ। ତ ଆପଣମାନଙ୍କର 40% ଅଫ୍ ହୋଇଯାଉଛି। ତ ମୋର କୋଡ଼ ଆପଣମାନେ ୟୁଜ୍ କରନ୍ତୁ SAHU10। ତ ଆପଣମାନଙ୍କୁ ଆହୁରି 10% ଏକ୍ସଟ୍ରା ମଧ୍ୟ ମିଳିବାର ସମ୍ଭାବନା ଅଛି, ତେଣୁ କରିକି ଆପଣମାନେ ମୋର କୋଡ଼ ୟୁଜ୍ କରନ୍ତୁ SAHU10। ଯଦି ମୋର କୋଡ଼ ୟୁଜ୍ କରୁଛନ୍ତି ତାହେଲେ ଆପଣମାନଙ୍କୁ 40% ଅଫ୍ ମିଳିଯାଉଛି। ତ Class 6 to Class 12 ପିଲାମାନଙ୍କ ପାଇଁ, ତ ତୁମେମାନେ ମଧ୍ୟ ଯଦି ତୁମେମାନେ ମୋର କୋଡ଼ ୟୁଜ୍ କରୁଛ ତାହେଲେ ତୁମମାନଙ୍କୁ 10%ର ଡିସ୍କାଉଣ୍ଟ ମିଳିଯିବ। ତ ଲିମିଟେଡ଼ ପିରିୟଡ଼ ଅଫର୍ ଅଛି। ତ ଏକ୍ସଟ୍ରା ମଧ୍ୟ ଆଉ ଗୋଟେ ଜିନିଷ ତୁମକୁ କ'ଣ ମିଳିବ, ଯଦି ତୁମେ 12 କିମ୍ବା ତା'ଠାରୁ ଅଧିକର ସବସ୍କ୍ରିପ୍ସନ୍ ନେଉଛ ତାହେଲେ ଆଉ ଗୋଟେ ଏକ୍ସଟ୍ରା ମାସର ସବସ୍କ୍ରିପ୍ସନ୍ ତୁମକୁ ଫ୍ରିରେ ମିଳିବ। ତା ସହିତ ଆଉ ଗୋଟେ ଏକ୍ଜାମ୍ ତୁମମାନଙ୍କର ଚାଲିଛି, ଯେଉଁଟାକି CBSE କମ୍ବାଟ୍ ଏକ୍ଜାମ୍ Class 9 to Class 11 ପିଲାମାନଙ୍କର, ଯେଉଁଟାକି ଏଭ୍ରି ସଣ୍ଡେରେ ହେଉଛି, ଯେଉଁଟାକି ପ୍ରାଇଜ୍ ମନି ଅଛି 1 crore rupees, 1 crore ପ୍ରାଇଜ୍ ମନି ଅଛି ତୁମ ସମସ୍ତଙ୍କ ପାଇଁ। ତ ମୁଁ ଚାହିଁବି ପ୍ରତ୍ୟେକ ପିଲା ପାର୍ଟିସିପେଟ୍ କରନ୍ତୁ, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ ସବୁ ଦିଆଯାଇଛି, ତୁମେ ସେ ଲିଙ୍କ ଉପରେ କ୍ଲିକ୍ କର, ଦେନ୍ ପାର୍ଟିସିପେଟ୍ କର। ଅଶୋକରେ ଘଟିଥିଲା। ତାପରେ କେଉଁଠାରେ ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ରହିଛି, ଚଣ୍ଡିଗଡ଼ରେ ରହିଛି ସ୍ନାତକୋତ୍ତର। ତାପରେ ଭାରତ କେବେ ପ୍ରଥମ ଥର ପାଇଁ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କଲା, 1974 May 18 1974ରେ ସେ ପ୍ରଥମ ଥର କଲା, ସେକେଣ୍ଡ ଥର କେବେ କରିଥିଲା 1998ରେ, ଯେଉଁଟାକି ରାଜସ୍ଥାନର ପୋଖରନଠାରେ, ଗୋଟେ ମୁଭି ବି ହେଇଥିଲା ଜନ୍ ଆବ୍ରାହମ୍ର, ଆପଣମାନେ ସମସ୍ତେ ଜାଣିଥିବେ ସେ ଫିଲ୍ମଟି। ତାପରେ ବାଜପେୟୀର ଅମଳରେ, ବାଜପେୟୀ ରାଷ୍ଟ୍ର, ଯେଉଁ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କର ସମୟରେ ସେଇଟା ହୋଇଥିଲା। ତାପରେ ଭାରତ ସରକାରଙ୍କର ପରମାଣୁ ଶକ୍ତି ବିଭାଗ କେବେ ଖୋଲାଗଲା, 1954 ଖୋଲାଯାଇଥିଲା। କେଉଁ ସମୟକୁ ଭାରତରେ ନେହୁର ଯୁଗ ବୋଲି କୁହାଯାଏ, 1946 to 1964। ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ କେବେ ଗଠିତ ହେଲା, 1958 ଗଠିତ ହେଲା। ତାପରେ ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା, ଖଡ଼ଗପୁର। ଭାରତର ପ୍ରଥମ ଆଣବିକ ରିଆକ୍ଟର କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା ହୋଇଥିଲା, ଟ୍ରମ୍ବେଠାରେ। ଭାରତ ସରକାର କେବେ ପରମାଣୁ ଶକ୍ତି ଆୟୋଗ ଗଠନ କରିଥିଲେ, 1948 August 1 ଓଡ଼ିଶାରେ କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ରହିଛି, ଯେଉଁଟାକି ଚାନ୍ଦିପୁରଠାରେ ଓଡ଼ିଶାର। ତାପରେ ଶ୍ରୀହରିକୋଟା ଉପଗ୍ରହ ପ୍ରେରଣ କେନ୍ଦ୍ରଟି କେଉଁ ରାଜ୍ୟରେ ଅବସ୍ଥିତ, ବା କେଉଁ ରାଜ୍ୟର, ଯେଉଁଟାକି ଆନ୍ଧ୍ରପ୍ରଦେଶ। ଭାସ୍କର ପ୍ରଥମ ଉପଗ୍ରହଟି କେବେ ମହାକାଶକୁ ପ୍ରେରଣ କରାଯାଇଥିଲା, 1979 June 7 ଆମ ଦେଶରେ ମହାକାଶ କାର୍ଯ୍ୟକ୍ରମ କେବେ ଆରମ୍ଭ ହେଲା, 1965। ଭାରତ କେବେ ତାର ଉପଗ୍ରହକୁ ମହାକାଶକୁ ପ୍ରେରଣ କରିଥିଲା, 1975 April 19 ଆମ ଦେଶରେ ମହାକାଶ ଆୟୋଗ କେବେ ପ୍ରତିଷ୍ଠା କରାଯାଇଥିଲା, 1972। ତାପରେ ବୈଷୟିକ ଶିକ୍ଷାର ବିକାଶ ପାଇଁ ଗଠିତ କମିଟିର ସଦସ୍ୟ ସଂଖ୍ୟା କେତେ ଥିଲେ, 22 ଖଡ଼ଗପୁରଠାରେ ପ୍ରତିଷ୍ଠିତ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କେବେ ହୋଇଥିଲା, 1951
खड़गपुर प्रतिष्ठित भारतीय वैषयिक शिक्षानुष्ठान शुभारंभ के 1951 मसीहा अगस्ट मास 18 तारिख रे। तापरे आरबी उपग्रह जोगाजोग केन्द्रटी केउ राज्य रे अवस्थित जोटा कि महाराष्ट्र रे अवस्थित। तापरे मासा चुसेट शिक्षानुष्ठान केउ देश रे अछि जोटा कि युक्तराष्ट्र अमेरिका युनाइटेड स्टेट अमेरिका रे अछि। तापरे भारत प्रथम आणविक रिएक्टर केन्द्र केबे प्रतिष्ठा हला 1956 मसीहा रे। भारतीय इस्पात प्राधिकरण लिमिटेड केबे गठित हला 1973 रे। भारत सरकारंकर केउ विभाग द्वारा ई अध्ययन और सूचना प्रजुक्ति विद्या पई आंचलिक अनुष्ठान मान खोलीछि जोरा कि सूचना और प्रायोगिक विभाग पई। तापर पोखरण जोटा कि मुझ प्रथम वीडियो आरंभ कही स्थानटी केउ राज्य अवस्थित राजस्थान अवस्थित। भारतीय महाकाश गवेषणा संगठन केबे प्रतिष्ठा हला तो जोटा कि हूँ तुम मान एटा 1972 में यहाँ तुम्हारा छड़ा जा तो आर आंसर तुमको प्रोभाइड करदेचु। तापर आर्यभट्ट भारत केतम उपग्रह यहाँ जाणी निहाती आवश्यक अच्छे आर्यभट्ट जोटा कि हूँ प्रथम उपग्रह आर्यभट्ट हूँ के प्रथम उपग्रह बुझिपार ए समस्ते तो ये गोटे मिस्टेक थिला। भारतीय महाकाश गवेषणा संगठन गोटा हूँ 1969 है बी ऑप्शन बी इज द करेक्ट आंसर। तो तापर देख भाबा आणविक गवेषणा केन्द्र 1956 मसीह केउठारे प्रतिष्ठित होता तो यहाँ केउठारे प्रतिष्ठित होता भाबाटा यहाँ जानवा भी समस्त निहाती आवश्यक अच्छी भाबाटा केबे होता तो जोटा कि ट्रम्बे ठारे अवस्थित अच्छी 1956 मसीह दुई टाइप क्वेश्चन परीक्षा आसे। तापर भारत प्रथम जोगाजोग उपग्रह नाम कौन जोटा कि आपल। तापर जवाहरलाल नेहरू केबे मृत्युवरण करते क्वेश्चन परीक्षा में बहुत बार आसी 1964 मसीह मे मस 27 तारीख में। भारत केबे द्वितीय थर पर परमाणु बोमा परीक्षण कर 1998 मे मसे राजस्थान पोखरण थे वाजपेयी जितेबाला प्रधानमंत्री थे। यही टाइप क्वेश्चन परीक्षा बहुत बार आसी क्वेश्चन को बारंबार प्राक्टिस कर चैनल को सब्सक्राइब कर निर्मल क्रिएशन और निर्मल क्रिएशन 2.0 सहित अनेक टाइप जो एडवर्टाइजमेंट देख लिंक वीडियो डिस्क्रिप्शन में अच्छी सब पिला पार्टिसिपेट कर सब्सक्रिप्शन समस्ते नियो। धन्यवाद।